ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to the Manas Kumar YouTube channel. ଆପଣମାନଙ୍କ ପାଇଁ ନେଇ ଆସୁଛି ଆଉ ଏକ ଭିଡ଼ିଓ। ଚାଲନ୍ତୁ ଦେଖିବା ସେ ଶଶାଙ୍କ ସାର୍ଙ୍କ ପୁରୁଣା ଫାର୍ମ, ଯେଉଁଠାରେ ସାର୍ କୁକୁଡ଼ା ଚାଷ କରୁଥିଲେ। ଆଜି ସେ ଫାର୍ମକୁ ମରାମତି କରୁଛନ୍ତି କ'ଣ କରିବା ପାଇଁ? ଚାଲନ୍ତୁ ତାଙ୍କଠାରୁ ଟିକେ ବୁଝିବା କ'ଣ ପାଇଁ ସେ ମରାମତି କରୁଛନ୍ତି, ଓଳିଆ ଓଳି କରୁଛନ୍ତି, ଲିପାଲିପି କରୁଛନ୍ତି, କ'ଣ ଚାଷ କରିବେ ବର୍ତ୍ତମାନ। ଚାଲନ୍ତୁ ଦେଖିବା, ଶଶାଙ୍କ ସାର୍ଙ୍କ ପାଖକୁ ଯିବା, ସେ କ'ଣ କରୁଛନ୍ତି ତାଙ୍କୁ ଦେଖିବା। Welcome to the Shashank Kumar Bhol sir, ଆପଣଙ୍କୁ ସ୍ୱାଗତମ। ଆପଣ ଏ କ'ଣ କରୁଛନ୍ତି? ଫାର୍ମ ତ କେତେ ଦିନ ହେଲା ପଡ଼ିଆ ପକାଇ ଦେଇଥିଲେ। ମାନେ ସବୁ ଏବେ ବାର୍ଡ ଫ୍ଲୁ ଯୋଗୁଁ ମୋର ଟିକେ ଲାର୍ଜ ଆମାଉଣ୍ଟ ଲସ୍ ହେଲା। ଆମ ଗାଁରେ ଯିଏକି ଗୋଟେ ଭଲ ଫାର୍ମର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ କୁକୁଡ଼ା ପକାନ୍ତି ଏବଂ କୁକୁଡ଼ା ଚାଷରେ ତାଙ୍କର ବହୁତ ପାରଙ୍ଗମ ଥିଲେ ସିଏ। ବର୍ତ୍ତମାନ କୁକୁଡ଼ା ଚାଷକୁ ସେ କାହିଁକି ଘୃଣା କରୁଛନ୍ତି, ସାର୍ଙ୍କୁ ଟିକେ ପଚାରିବା। ଏଇଭଳିଆ ତିନୋଟି ସେଟଅପ୍ ତାଙ୍କର ଥିଲା, ଏଇଭଳିଆ ତିନୋଟି ସେଟ୍ ତାଙ୍କର ଥିଲା ଫାର୍ମ। ବର୍ତ୍ତମାନ ଫାର୍ମ ପୁରା ଡ୍ୟାମେଜ୍ ହେଇଯାଇଛି, ପୁରା ଭଙ୍ଗାରୁଜା ହେଇଯାଇଛି। ବର୍ତ୍ତମାନ ସେ ଗୋଟିଏ ଫାର୍ମକୁ କ'ଣ ପାଇଁ ମରାମତି କରୁଛନ୍ତି, ସାର୍ଙ୍କୁ ଟିକେ ପଚାରି ବୁଝିବା। ସାର୍। ଆପଣ ଯୋଉ କହିଲେ ଘୃଣା, କୌଣସି ଚାଷୀ କୌଣସି ବୃତ୍ତିକୁ ଘୃଣା କରେନି। କିନ୍ତୁ ଯଦି ଲସ୍ ହେଲା, ଆମେ ତାର ପଥ ବଦଳେଇବା। କିନ୍ତୁ କୌଣସି ଜିନିଷ ଘୃଣା କରିବା ଏଟା ଠିକ୍ ନୁହେଁ। ଯେକୌଣସି ବୃତ୍ତି ଘୃଣା କରିବା ଏଟା ଠିକ୍ ନୁହେଁ। ଲୋକଙ୍କୁ ବରଂ ଘୃଣା କର, କିନ୍ତୁ କୌଣସି ବୃତ୍ତି ବହୁତ ଦିନ ବ୍ୟବଧାନ ପରେ ଆପଣ ଏପଟ ଫାର୍ମକୁ ଆସିଲେ। ମନୁଷ୍ୟକୁ ଏକୁଟିଆ ହେଲେ, ଲୋକ ବଳ ନଥିଲେ କୌଣସି ଜିନିଷ ସକ୍ସେସ୍ ହେବା ଭାରି କଷ୍ଟ। ବର୍ତ୍ତମାନ ଏ ଫାର୍ମଟିକୁ ଆପଣ ମରାମତି କାହିଁକି କରୁଛନ୍ତି? କ'ଣ ଏଥିରେ ପୁନର୍ବାର କୁକୁଡ଼ା ପଡ଼ିବେ? ନାଇଁ, କୁକୁଡ଼ା ଯଦି ପକାଇବି, ପୋଣା ପରେ ପକେଇବି। ଏବେ 2-3 ମାସ ଛତୁ ଚାଷ କରିବା ପାଇଁ ମନସ୍ଥ କରିଛି। ଓ, ଛତୁ ଚାଷ କରିବେ? ଛତୁ ଚାଷ। ଏଇ ଫାର୍ମ ଭିତରେ କରିବେ? ଫାର୍ମ ଭିତରେ। ତେଣୁକରି ଫାର୍ମଟିକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରୁଛନ୍ତି। ଏଇ 2-3 ମାସ ହେଲା ଏମିତି ଫାର୍ମ ପରିଷ୍କାର, ଆଉ କେୟାର ନେଉନଥିଲି। ଲୋକ ନଥିବାକୁ ଲୋକ ସ୍ଥିର ହେଇନି। ଦାମୁସା ହର ଦୁଇ ଜଣ ଆସିଲେ ଛତୁ ଚାଷ କରିବେ ବୋଲି ସ୍ଥିର କରିଛି। ହଁ, ଛତୁରେ ତିନିଟା ସେଟଅପ୍ ଏମିତି ଖରାପ ହେଇ ପଡ଼ିଛି। ଛତୁରେ କ'ଣ ଅଧିକ ପ୍ରଫିଟ୍? ସବୁଥିରେ ପ୍ରଫିଟ୍, ପ୍ରଫିଟ୍ ହେଲେ ଲସ୍ ଆଜି ଟୁ ସାଇଡ୍ସ ଅଫ୍ କଏନ୍। ଆମେ ଯଦି ଗୋଟେ ଟଙ୍କାଟାକୁ ପକେଇବା, ଟସ୍ ପକେଇବା, ହୁଏତ ହେଡ୍ ମିଳିବ କିମ୍ବା ଟେଲ୍ ମିଳିବ। ସେମିତି ସବୁ ଜିନିଷରେ ବ୍ୟବସାୟରେ ବି। ସେଟାକୁ ଇଂଲିଶରେ ପ୍ରୋବାବିଲିଟି କୁହାଯାଏ, ସମ୍ଭାବ୍ୟତା, ନାଇଁ କି? ଗଣିତରେ ଗୋଟେ ପଢ଼ାଯାଏ ଦଶମରେ, ପ୍ରୋବାବିଲିଟି। ଯେକୌଣସି ଚାଷ କରନ୍ତି, ହାଫ୍ ହାଫ୍ ପ୍ରୋବାବିଲିଟି। ଗୋଟେ ଲସ୍ ହେବାର ଅଧା ଚାନ୍ସ, ପ୍ରଫିଟ୍ ହେବାର ଅଧା ଚାନ୍ସ। ମୁଁ ଏମିତିରେ ଚାଷୀ ଯେଉଁ ସଦାବେଳେ ଟସ୍ଟା ତାର ହେଡ୍ ପଡ଼ୁଛି, ଟେଲ୍ ପଡ଼ୁଛି। ସେଥିପାଇଁ ଦୁଃଖ ଲାଗୁଛି। ହେଡ୍ କେତେବେଳେ ପଡ଼ିବ ଦେଖିବା। ଲସ୍, ସଦାବେଳେ ଲସ୍ ଆପଣ ହେଉଛନ୍ତି? ସଦାବେଳେ କହିଲେ ତ ଭୁଲ ହବ, ମେନି ଟାଇମ୍ସ। ହଁ, ତାହେଲେ ଏଥିରେ ମୁଁ ଫେଲ୍ ହେବି ଗୋଟେ ନିରୁତ୍ସାହିତ କେବେ ଲାଗେନି। କାହିଁକି ଯେ ଆପଣ ତ ନଡ଼ା ଫଡ଼ା କୋଉଠି ଗଦେଇ ନାହାନ୍ତି। ପଦକ୍ଷେପ ନେଇକି ଧୀରେ ଧୀରେ ଆଗେଇବାକୁ ପଡ଼ିବ। ଆଗେ ଫାର୍ମଟାକୁ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ତାପରେ ନଡ଼ା ବ୍ୟବସ୍ଥା କରିବେ। ଗୋଟେ କଥାରେ ଅଛି, ଇଂଲିଶରେ proverb, "People did not build Rome a day." ଅର୍ଥାତ୍ ଠୁକେଇ ହାଣିଲେ ମେରୁ ଛିଣ୍ଡେ। ମାନେ ଯେମିତି କହନ୍ତିନି, ଧୀରେ ଧୀରେ କଲେ ଗୋଟେ ବଡ଼ କାମ ସାଧିତ ହବ। ଧୀର ପାଣି ପଥର କାଟେ। Slow and steady wins the race. Slow and steady wins the race. Wins the race. ଧୀର ପାଣି। ସେଇ ଅନୁସାରେ ଧୀରେ ଧୀରେ କାମ ଚାଲିଛି। ଆଗେ ଘର ସଫା କରିବି, ତାପରେ ନଡ଼ା ଆଣିବି, ତାପରେ ବାଉଁଶ ଆଣିବି, ଏମିତି ଧୀରେ ଧୀରେ ନେବି। ଯେହେତୁ climate temperature is not higher, the temperature should be 35 to 38 ଏଇ ଛତୁ ଚାଷ ପାଇଁ। ବର୍ତ୍ତମାନ ଟେମ୍ପରେଚର ତ 20ରୁ 30 ଭିତରେ ଅଛି। 35, 36 ହେଲେ ଛତୁ କରିବା ପାଇଁ ମନସ୍ଥ କରିବି ଆଉ। ଓହୋ, ତାହେଲେ କ୍ଲାଇମେଟ୍ ବର୍ତ୍ତମାନ ଟିକେ କମି ଯାଇଛି। ଛତୁ ପାଇଁ ଉପଯୋଗୀ ନୁହେଁ। ଉପଯୋଗୀ ନୁହେଁ। ହଁ, ହଉ, ଠିକ୍ ଅଛି। ଆପଣମାନେ ତ ପ୍ରଥମତଃ ସାର୍ଙ୍କର ଛତୁ ସୋପାନ, ଛତୁ ଚାଷ କରିବାର ପ୍ରଥମ ସୋପାନକୁ ଦେଖିଲେ। ତାପରେ ନଡ଼ା ଆସିବ, ନଡ଼ା କଟା ହେବ, ତା ପାଇଁ ଟାଙ୍କି କରାହେବ, କେତେ କ'ଣ ପ୍ରଣାଳୀ ଅଛି। ମୁଁ ସବୁ ଭିଡ଼ିଓକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଆଜି ପାଇଁ ଏତିକି, ବିଦାୟ ଦେଉଛି। ଜୟ ଜଗନ୍ନାଥ। ଭାରି ଭଲ ଦେଖ।